जाते ଏଇଟା କୋଉ ଛୁଆ ବେ କରେଟି हाँ हाँ कदली पत्र टे पार दियो ଏପଟେ କଦଳୀ ପତ୍ର ଖଣ୍ଡ ଆଇଲୁ पत्र को अच्छा है पूरा ହଁ ଖାନି गच्छ गोटे मु दी जनकर कहूँ एपटे एपटे सरी गलानी मुझे देखी दूची पकईलो सब बरकोली पत्र टा ଆମ୍ବ ଲାଗେ ଜନ୍ତା ଜମା ଜନ୍ତା ଜନ୍ତା କୋଉଠି ତୋରେ कोठे आंबड़े या କାମୁଡ଼ି ଦବ केतना আছে 3 4 5 6 7 8 ସେଇଠି ସେଇଠି कोना भारी पागल टे ମଶା ଗୋଡ଼ଟା ମାରିଦେ मंदार फूल गोटे दे दोनु ବାଦାମ ଖାଇ ସବୁ ଖାଇସାରିଲେଣି ଏଠି ବରକୋଳି ପତ୍ର ହଁ ହଁ ଘରେ ଟିକେ ମାମା ଟିକେ ଗାଧେଇ ପାନ୍ଧିନୁ କିଛି ଯାଉନୁ ଏଇଟା ଏମିତି ଥୁଆ ଏଠି ଗାଣ୍ଡି ବଡଟା ନାଇଁ ନାଇଁ ସେଇଟା ମୁଣ୍ଡଟା ଚୋପା ରାଜ ମାଳିବ ଭୁଲିଗଲାଣି ସଖୀ କତିର ସେଠି ଶିଖିଲ ନାଇଁ ସେ ସେଇପାଇଁ ଭୁଲିଗଲା ତମକୁ ଶିଖେଇ ଦେଇ ବୋଲି ସେଇଠି ଯୋଉ ୟା ଖୋଳ କଣ ହେଲା ସେଇଠି ମନେ କୁଳୁଳି ଆସେନି ମତେ ଫୁଲଟା ଏ ପତ୍ରଟା ଡାଳିବୁ ତ ଏ ପତ୍ରଟା ଥୋଇ ଦଉଛି କଳସ କତିରେ ଫୁଲ ଦେଇଦେ ସଜେଇ ଦିଅ ଆରେ ଏପଟେ ଓଲଟା ମଣିଷଟା ନା କଣ ଓ ଏପଟେ ଦିଏ ଆରେ ୟାକୁ କହିଲି ତ ତୁ ଠିକ ଏଇ ଯୋଉ ମଣିଷଟା ଦିଏ ଓଲଟା ଦିଏ ସବୁବେଳେ ଏ ମୁଁ କହିଲି ଏପଟିଆ ଭିତରକୁ ଏପଟିଆ ମୁଁ କଲି ରହ ବାବା ମୋ ପାଖକୁ ନେଲି ଖଞ୍ଜି ଦିଅ ଠୁପେଇ ଦିଅ ସବୁ ଠୁପେଇ ଦେଲେ ଭଲ ରହୁଛି ଉପରେ ଯେତେ ପୁରା କନିଆରୀ ଫୁଲ ମନ୍ଦାର ଫୁଲ ଟଗର ଫୁଲ ସେଠି ହେଇନି ଟଗର ଜମା ନାହିଁ ଇଏ କଣ କେ ଜାଣି ଉପରେ ମଙ୍ଗଳା ମାଙ୍କର ଦିଆବେନି ଠାକୁର ଏଠି ତୁ କଣ କହୁଛୁ ଛୁଟୁ ନାତ ବିଷୟ ଛୁଟୁ ନାତ ବିଷୟ ଜାଣିଛି ଅଭିଜ୍ଞତା କଣ ଅଛି ଫୁଲ ବିଷୟରେ ମତେ କିଛି ନାହିଁ ସେ ଛୋଟ କହୁଛି କଣ କହିଲି ଫୁଲ ବିଷୟରେ କଣ ଅଭିଜ୍ଞତା ଅଛି ଫୁଲ ଦିଆ ହୁଏ ନା ନାଇଁ କନିଆରୀ ଫୁଲ ଏଇଟା ସେଟା କନିଆରୀ ନୁହଁ ସେମିତି ସେଇଟା ମନ୍ଦାର ଧଳା ମନ୍ଦାର ଧଳା କହୁଛି ନାଲି କଣ ବା ତ କି କଲର ସେଇଟା ଉପରେ ବା ନାଇଁ ଏଇଟା କି କଲର ଏଇଟା ବା ଯୋଉ ସ୍କିନ୍ କଲର ହଳଦୀ ବି କାଇଁ ହଳଦୀ କଲର ଦେଖା ଯାଉଛି 3 ସ୍କିନ୍ କଲର 4 5 6 7ଟା ମୋ କଲେଜ ସାଙ୍ଗେ ମ୍ୟାଚ୍ କରି ମାମା ମୋ ସାଙ୍ଗେ କଲେଜରେ ମ୍ୟାଚ୍ କରିଛି ଦେଖ ପାନ ଗୁଆ ପତ୍ର ଠାକୁର ତ ନଗାଇକି ନା ପାନ ଗୁଆ ପତ୍ର ଦେଖିନଥିଲା ତମକୁ ସକାଳୁ ଉଠିଲା ଭିଡିଓ ଚାଲିଲାଣି ଆଉ ନା କହିବ ନାଇଁ ଭୁଲେଇକି କର ଭଲକି କର ଯୋଉ ଥୁଆ ବାବା ମୋ ଜିନିଷ ଦେଖ ଯଦି ସଜା ହଉଛି ମୋର ଅଣ୍ଟା ପତ୍ର ପିନ୍ଧି ଯାଇଥିଲା ତମେ ଟିକେ ଠିଆ ହେଇଥିଲେ 4-5ଟା ଆଣିଛି ଏଇଟା ସେଇଟା ନାଇଁ ବାହାର କରିଦବ ଏଇଟା ତାର ଅଗ ନାହିଁ
ଚାରିଟା ହେଉଛି ପତ୍ର କୋଉଠି କିଲୋ ମା ତମର? ଏ ମା କୋଉଠୁ ଆଇଲେ ବା ଆମର ନା ଗଛ ହଁ ଯୋଉ ଇଏ ହେଇଯାଇଛି ତମର ଏଠି ଅଛି। ନା କ'ଣ କରିବା ଏ ପତ୍ର ପାଞ୍ଚଟାଟି? ନା ଏ ପତ୍ର ବା ଦେଖୁନୁ ତା ଆଜି ଇଏ ଥୋଇ ନାହିଁ ଦଉନୁ ସେ ଆଣିଛନ୍ତି ଆମେ କ'ଣ କରିବା ଆଉ 5ଟା 7ଟା ତ କ'ଣ ଦିଆ ହୁଏ। 5ଟା ଦିଆ ହୁଏ ନହେଲେ 7ଟା ଏମିତି ଛାଡୁଛି ଏପଟରେ ଏମିତି ଶୁଣ କେତେ ବର୍ଷ ପରେ କ'ଣ ହଁ ସେଇବା ଆଉ ଯୋଉ କାଠି ତ ନେଇ ଯାଉ ଧୂପ କାଠି କାଟିବିନି ଦିଆସିଲି କାଠି ଦେଇଦେଉନୁ ଧୂପ କାଠି ସିଆଡ଼େ ଗୋଟେ ଯୋଉ ଦୁଇଟା ଦିଆ ହେଇଗଲା କତାଟା ମୋ ବଣକୁ ବରୁଆ ଅଛି। ତମେ ତ ଆସୁଛୁ ହଁ ମାଣ୍ଟି ପଛକୁ ପଳାଇଲେ ମତେ ଏପଟେ ନହେଇକିନା ଏପଟେ କ'ଣ ଆସିବ ତମେ କେମିତି କରୁଛ ନା ଦେଖା ଆଉ ଝୁଣା ଏଇ ପତ୍ରଟା କଲୁ କାଟିବା ନାହିଁ ଯୋଉ ଖଇକା ଦବାକୁ ଦିଆ ଆସିଲି କାଠିଗୁଡ଼ା ଫାଟିଯାଉଛି ଝୁଣା ଆଉ ନାହିଁ ଝୁଣା ପାଇଁ ଜରୁରୀ ଥିବ ବା ଛାତ ଉପରେ ଆଉ ନାହିଁ ନାଇଁ ହଁ ଟିକେ ନଥିଲା ବା ସେଇ କରିବି ଏଇପଟୁ ଯାବେ ଏ ପତ୍ର ବଗିଆ ନେବେ ସେ ଢାଳି ଦେଲେ ହେଇଯିବ ରହିଯିବ ଚଉଡ଼ା ଅଛି ନା ରହିଯିବ ତ ହଁ ଏମିତି ଚଉଡ଼ା ଅଛି ହେଲା ଏମିତି ହେଲା ମାମାକୁ ମାନିବାକୁ ପଡିବ ମାମା କାଢି କାଢି ଧର ପକା ପକା ଉଳୁ ପକା ପାଣି ଦେଇଦିଅ ଟିକେ ବୋହି ଯାଉ ଖୋଲାରେ ସେମିତି ଦିଅନ୍ତି ନାଇଁ କି ସେମିତି ଢାଳି ଦିଅନ୍ତି ତଳେ ଢାଳି ଦିଅନ୍ତି ତଳେ ଢାଳିକି ଚଳିବ ଦିଅନ୍ତି ପାଣି ଛଡ଼ା ହବ ବା ଛୋଟ ମୁହଁ ହଉଛି ବନଟା ଦେଲା ବା ଏଇଟା ଜଳିଛି ଦିଅ ଲଗେଇଦବା ସେଠି ବା ଇଏ ବୁଲା ହେଇଛି ବୁଲା ହେଇଛି ତ ସେ ବୁଲା ହଉଛି ମା ଘରେ ଆଉ କ'ଣ ପାଣି ଛଣା ହେଇଯାଇଛି ଏଇ ସେଠୁ ମୋ ଧୂଆଁ ବୁଲେଇ ଦଉନା ହଁ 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 ଟେକି ଦେଲେ ଯୋଉ ପବନ ଦଉଛି ପବନଟା ଦେଲା ବା କେତେ ଧୂଆଁ ଆସୁଛି ପବନ ଭଲ ହଉଛି ଆଉ ଆଗେ ଗୋଟେ ଜଣେ ନଈଗଲା ତ ଆଉ ଜଣେ ନଈ ଆଉ ଟିକେ ପାଣି ଢାଳି ଦିଅ ନହେଲେ ପାଣି ଢାଳିଲେ ବି ବୋହିବନି ପୁରା ହେଇଗଲା ସିଏ ପୁରା ଇଏ ହେଇକି ରହିଛି ଆପଣ ଟିକେ ମୁହଁ ଦେଖାନ୍ତୁ ଦେଖା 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 ସେଠି ଦେଖା ସେ ଥାଉ ବସି ଯାଉ ଏଇ ଏକରେ ବୁଲି ଏବେ ମୁଣ୍ଡିଆ ମାର ଆମ ଖାଲ ହେଇ କେମିତି ପତ୍ରଟାକୁ ଥୋଇଛି ଯେ ଏଥର କ'ଣ ସିଏ ବା ପକେଇ ଇଏ କଲା ବେଳକୁ ସେ ରହିଗଲା ପୁରା ଆରଥର ବି ଭଲ ହୋଇଥିଲା ହଁ ଯୋଉ ଇଏଟା ଆଥର ହୋଇଥିଲା ଯେ ବୁଲା ପାଣି ଦେଲା ଇଏ ବା ଖାଲ କରିଦେଇଛି କଲେ ବି ଆରଥର ସେଇ ଅନୁସାରେ ହେଇଥିଲା ସେ ବଳିଥିଲା କ'ଣ ହଁ ରୁଆ ତ କରିଦେବି ଡୁଆ